ଆଜି ହେଲା ବିଜୟା ଦଶମୀ ଆଉ ଗୁରୁବାର ହୋଇଥିବାରୁ ଆଜି ହେଲା ସୁଦଶା ବ୍ରତ। ସୁଦଶା ବ୍ରତ ସ୍ପେଶାଲ ମୁଁ ଆଜି ତିଆରି କରିଛି ବିନା ପିଆଜ ରସୁଣ ଦିଆ ଖେଚୁଡ଼ି। ଚାଲନ୍ତୁ ଦେଖିବେ ମୁଁ କେମିତି ଖେଚୁଡ଼ି ତିଆରି କରିଛି। ଖେଚୁଡ଼ିଟା ବହୁତ ଜଲ୍ଦି ହୋଇଯାଏ ଆଉ ଓଷା ବ୍ରତରେ ଖେଚୁଡ଼ି ସାଥିରେ ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ଦେଖନ୍ତୁ ଖେଚୁଡ଼ିଟା କେତେ ଜଲ୍ଦି ହେଇଗଲା ନା। ତାପରେ ମୁଁ ମୂଳା ଟମାଟୋ ଖଟା ତିଆରି କଲି। ଏପଟେ ମୁଁ ମୂଳା ଟମାଟୋ ଖଟା ଆଉ ଖେଚୁଡ଼ି ତିଆରି କରିବା ଟାଇମ୍ରେ ମା ସେପଟେ ମଣ୍ଡା ପିଠା ତିଆରି କରୁଥିଲେ। ଟମାଟୋ ଖଟାଟା ମଧ୍ୟ ବହୁତ ଜଲ୍ଦି ହୋଇଯାଏ। ଦେଖନ୍ତୁ ଖଟା ହେଇଗଲା ରେଡ଼ି। ମୁଁ ଏପଟେ ଥାଳି ବାଢ଼ୁଥିଲି, ମା ସେପଟେ ମୋତେ ମଣ୍ଡା ପିଠା ଆଣିକି ଦେଇଦେଲେ। ସୁଦଶା ବ୍ରତ ଥାଳି ଆମର ହେଇଗଲା ରେଡ଼ି।